ଆଜ୍ଞା, ବର୍ଷେ ପୁରିଗଲା, ମୁଁ ତ ରାଜା ସହି ସବୁ ସରକାରୀ ପ୍ରେସର ପକେଇ ଦବେଇ ଦେଲା କେସ୍ଟାକୁ। ମୁଁ ଆଜ୍ଞା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଇଏ ଆଇଲି, ତାକୁ ଦବେଇ ଦେଲା, ଇନଫର୍ମ ଦେଲେ ଶିକ୍ଷାମନ୍ତ୍ରୀ କି, ଶିକ୍ଷାମନ୍ତ୍ରୀ ଦେଲା ଶିକ୍ଷା ସଚିବକୁ, ଏମିତି ଦେଇକି ତାଙ୍କର କାହିଁକି ଭିତରେ ରହିଗଲେ। ପୋଲିସ ପ୍ରଶାସନ ତାଙ୍କରି କାମ କଲା, ପୋଲିସ ଅଫିସ ମୁଁ ଯାଇଛି, ପୋଲିସ ଗୋଟେ ଫଲ୍ସ ଟେଲର ମୋତେ ଦେଖେଇଦେଲା ଯେ ସିଏ ଏମିତି ଏମିତି ଆତ୍ମହତ୍ୟା କରିଛି। ଆଜ୍ଞା ସୁଚିନ୍ତି ତ ମର୍ଡ଼ର କରାଯାଇଛି ତାକୁ, ସେ ସବୁ ସବୁ ବଡ଼ ବଡ଼ ଲୋକଙ୍କର କାମ, ସିଏ ସେ ତାକୁ ଦବେଇ ଦିଆଗଲା, ସେସବୁ ଆମକୁ ନିର୍ଯାତନା ଦିଆଗଲା, ମୋର ଝିଅକୁ ପୋଲିସ ବାଲା ଘୋଷାଡ଼ିଲା। ଦ୍ୱିତୀୟରେ ହଁ ହଉ, ଦ୍ୱିତୀୟରେ ସିଏ ଲୋକ ପଠେଇ କଲେ କାହିଁ ସେଠି ଗଣ୍ଡଗୋଳ କରୁଛି, ଉଠିଯା, ମୋ ବନ୍ଧୁବାନ୍ଧବ ଉପରେ ପ୍ରେସର ପକେଇଲା, ତାପରେ ଉଠିଯା, ତୁମେ ଯାହା ପଇସା ପତ୍ର ତୁମକୁ ଟଙ୍କା ଦିଆହବ। ଆଜ୍ଞା, ମୁଁ ରାଜେଶ ଭେଟୁନି ସେଇଦିନ, ତୁ ସେ ମୋତେ ମୁହଁ ଦେଖୁନି, ମୁଁ ପଚାରିବି ତୁ କେତେ ଟଙ୍କା ତୋ ପାଖରେ ରଖିଛୁ, କୋଟି କୋଟି ଟଙ୍କା, ତୁ ମୁଁ ତୋତେ ପଚାରିବି ଯେ ତୁ ମୋତେ ଟଙ୍କା କେଇଟା ଦେଇଛୁ କହିଲୁ। 25 ବର୍ଷରେ ମୁଁ ତୋତେ ଭୋଟ ଦେଇଥିଲି, 5 ଟଙ୍କା ଦେଇ ଚାହା କପ କେଉଁଦିନ ଦେଇଛୁ, ତୋ ବୁନିଆଦିରେ କେଉଁଦିନ ଦେଇଥିଲୁ ଟଙ୍କା କାହାକୁ ହେଲି, ତାକୁ ଏମିତି ଭାଷା ଡାଉଲି ଭାଷା କହିବି। ସିଏ ମୁଁ ତାକୁ ଭୋଟ ଦେଇ ମନ୍ତ୍ରୀ କରିଥିଲି, ସିଏ ମୋତେ ଭୋଟର ବନେଇଛି, ମୁଁ 50 ବର୍ଷର ଭୋଟର, ସିଏ 25 ବର୍ଷର ରାଜନେତା, ଆଇଥିଲା ଗୋଟାଏ ଉଠାତୁଲିଆ, ସିଏ ଆଠଗଡ଼ରେ ଉଠାତୁଲିଆ ତାକୁ କୁହାଯାଏ, ତା ଘର ସେଠି ମେୟର ପଦ ଜିତିପାରିବନି, ଗୋଟେ ମ୍ୟୁନିସିପାଲିଟି ମେୟର ପଦ କଟକରେ, ସେ ଉଠାତୁଲିଆ ଆସିକି ତାକୁ ମୁଁ 40,000 ଭୋଟ ଦେଇ ରଥଗଡ଼ରେ ଜାନକୀ ପଟ୍ଟନାୟକ ଜିତେଇଥିଲି, ସିଏ ଆଜି ମୋ ବିରୁଦ୍ଧରେ ଗଲା। ହଉ ପୁଅ, ଦେଖିବୁ ମୁଁ ଏଇ 24 ଇଲେକ୍ସନରେ ତୁ କେଉଁ ଜାଗା ଯିବୁ, ତୁ ମୋ ମୁହଁ ଦେଖେଇବୁ ସେଇଦିନଠୁ ମୋତେ, ମୁଁ ତା କୁଶ ପୁତୁଳିଆ ଦେହା କଲି କଖଡ଼ି ବଜାରରେ, କଖଡ଼ି ହାଇସ୍କୁଲ ଛକରେ। ଆଜ୍ଞା, ଅଧିକା ଆଉ କହିଲେ କିଛି ଲାଭ ହେବନି, ଦେଶରେ ସରକାରୀ ଚାପ ସେ ପକେଇ ସବୁ ମର୍ଡ଼ର କରିଦେଲା, ସେ କାହାକୁ ମାନୁନାହାନ୍ତି, 25 ବର୍ଷର ଶାସନ ତାଙ୍କ ଉପରେ ହେଇଗଲାଣି। ଆଉ ଆଜ୍ଞା ଅଧିକା କହିଲେ ମୋତେ ବହୁତ ସମୟ ଲାଗିବ, ମୋ କଥା କୁଆଡ଼େ ବାହାରିଯିବ ପଦାକୁ, ସିଏ ଯେତିକି ଟଙ୍କା କମେଇଛି ସିଏ ଏଇନା 25 ବର୍ଷରେ ମୁଣ୍ଡ ପିଛା 35,000 ଲୋନ୍ କରିଛି ଆମର, ଆମେ 35,000 ଲୋନ୍ କରିଛି, 5 ପଇସା କୋଡ଼ିଏ ଚାହା କପେ ଦେଇଛି, 25,000 ଲୋନ୍ କରିଛି, ସିଏ କେହି ଟଙ୍କାର ମାଲିକ ହେଇଥିଲା ଏଇନା ରାଜସ୍ୱ କେବଳ 1.5 ଲକ୍ଷ କୋଟି ଟଙ୍କାର ମାଲିକ, ଆଠଗଡ଼ରେ 1.5 ଲକ୍ଷ କୋଟି ଟଙ୍କାର ମାଲିକ, ମୁଁ କହୁଛି ମୋ ହିସାବ ରଖିଛି, ଗୋଟା ଗୋଟା କି ଦେବି, ସେ ମାସରେ କମାଉଛି 5 କୋଟି ଟଙ୍କା, ଏ ଯେଉଁ ଛୋଟ ବଡ଼ ଶିଳ୍ପ ଅଛି 5 କୋଟି ଟଙ୍କା ମାସକୁ ଆଦାୟ କରୁଛି, 12,50,000-60,000 କୋଟି ଟଙ୍କା ସିଏ ବର୍ଷକୁ ଆଦାୟ କରୁଛି, 25 ବର୍ଷରେ ସେ କେତେ କୋଟି ଟଙ୍କାର ମାଲିକ ଆପଣମାନେ ଜାଣିଥିବେ, ଭଙ୍ଗା ସ୍କୁଟର ଚଢ଼ିକି ଯାଇଥିଲା। ମୁଁ ସବୁ ଏଗୁଡ଼ା ବହୁତ କଥା ଅଛି, ମୁଁ କହିଲେ କିଛି ଲାଭ ବର୍ତ୍ତମାନ ହେବନି, ସିଏ ପ୍ରେସର ଅଛି। ନବୀନ ପଟ୍ଟନାୟକ ବିଷୟରେ କହିବି, ତା ବାପକୁ ମୁଁ ଭୋଟ ଦେଇକି ଆଇଛି, ଇଏ କେଉଁଦିନ ନବୀନ ପଟ୍ଟନାୟକ, ଇଏ ଗୋଟା ସମ୍ପୂର୍ଣ୍ଣ ମଦୁଆ, ଆରେ ତୁ ମଦ ଟଙ୍କିକିଆ ଚାଉଳ ଛାଡ଼ କରିବୁ, ସମିତି ଟଙ୍କା ଦେଇଦେବୁ, ମଦୁର ଟଙ୍କା କେ ଦେଉନି, ଲୋକ ଖାଆନ୍ତୁ, ହଁ ତୁ ସମାଜରେ ମଦ 2 ବୋତଲ ପିଉଛୁ, ଆମକୁ ସବୁ ଯୋଉ ମଦ 100 ଟଙ୍କା ସିଏ 800 ଟଙ୍କା, ତୁ ହିସାବ ଦେଖଉଛୁ ଆମକୁ ଯେ ସବୁ ଡାଲି ଟଙ୍କା କେ ଦେଉନା, ଫ୍ରି ରାଜନୀତି କରୁଛ ତମେ, କଟର ବେଇମାନ, କେଜରିୱାଲ ଭାବିବା ତମେ ନବୀନ ପଟ୍ଟନାୟକ କଟର ବେଇମାନ, ଆଉ ଆଜ୍ଞା ଅଧିକ କିଛି କହିବି, ତୁ ନୂଆ ପଡ଼ିଲେ ବା ନୂଆ ପାଇବା ମୋର ଆଶା ନାହିଁ, କିନ୍ତୁ ଆଶା ଅଛି କୋଉଠି, ଯେତେବେଳେ ନବୀନ ପଟ୍ଟନାୟକ ଯିବ ମୁଁ ନୂଆ ପାଇବି, ମୁଁ ଯେତେ ବର୍ଷ ହଉ 25 ବର୍ଷରେ ହଉ ପାଉ, ହଉ ମର୍ଡ଼ର କେସ୍ ହେଇଥିଲା ବିନିଆ ଖାଇ ନଦୀରେ ସାମ୍ବାଦିକ ସ୍ତ୍ରୀକି, ସେ 23 ବର୍ଷରେ ନ୍ୟାୟ ମିଳିଲା, ମୁଁ ଅନେଇଛି, ମୁଁ ନ୍ୟାୟ ନେଇକି ମୁଁ ବଞ୍ଚିଥିବି, ନ୍ୟାୟ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ଆହୁରି ନ୍ୟାୟ ନେଇକି ଛାଡ଼ିବି, ମୁଁ 50 ବର୍ଷର ଭୋଟର, ତୁ 25 ବର୍ଷର ରାଜନେତା, ଦେଖିବୁ ତୁ କେତେ ରାଜନୀତି କହୁଛୁ, ୱାର୍ଲଡ ରାଜନୀତି ମୁଁ ଦେଖୁଛି ସବୁଦିନ, କହିପାରିବ ସିଏ ରାଜନୀତିରେ ନ ଅକ୍ଷର କହିପାରିବନି ମୋ ଆଗରେ, ସିଏ 25 ବର୍ଷର ରାଜନୀତି, ମୁଁ 50 ବର୍ଷର ଭୋଟର, ଆଉ 5,000 ବର୍ଷର ରାଜନୀତି ମୋ ପାଖରେ ଅଛି ଷ୍ଟକ, ମୁଁ ଦେଖେଇବି ଅର୍ଥନୀତି, କୂଟନୀତି, ଧର୍ମନୀତି, ସମାଜ ସଂସ୍କାର ନୀତି, ସବୁ ପ୍ରକାର ମୁଁ ଚାଣକ୍ୟ ନୀତି ଘୋଷଣା ଘୋଷିକି ରଖିଛି, ସିଏ କେ ରାଜନୀତି କହ, ଶ୍ରୀକୃଷ୍ଣ ସିଏ ବଳି ରାଜନେତା,
ଆରେ କାକର ଅବସ୍ଥା ତ ଦିନେ କହିଲେ ତୋ ଅବସ୍ଥା ରହିବ, ତୁ ପରିବାର ରାଜନୀତି ଏଠି କରୁଛୁ ଆସିକି ଆଠ ଗଡ଼ରେ ଉଠାଛୁ ଯେ ତୁ, ମୁଁ କହୁଛି ସେ ସପୂର୍ଣ୍ଣ ଉଠାଛୁ ଯେ ଆଠ ଗଡ଼ରେ, ତୋ ଘର ଏଠି ଆଠ ଗଡ଼ରେ କେହି ନାହାନ୍ତି, ତୁ ଆଜି ଠକିବାକୁ ଆ ମୁଁ ତ ମୁହଁ ସାମ୍ନାରେ କହିବି ମୋ ମୁହଁରେ ବେଦିନେ ପଡ଼ିବୁ।